କମାଲ କଲେ ରିଷଭ ପନ୍ତ। ଟିମ୍ ଇଣ୍ଡିଆର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଟେଷ୍ଟ କ୍ରିକେଟ ପ୍ରତ୍ୟାବର୍ତ୍ତନ ଦୃଢ଼ ପ୍ରମାଣିତ ହୋଇଛି। ଦେଢ଼ ବର୍ଷରୁ ଅଧିକ ସମୟ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପନ୍ତ ବାଂଲାଦେଶ ବିପକ୍ଷ ଚେନ୍ନାଇ ଟେଷ୍ଟକୁ ଫେରି ନିଜ ବ୍ୟାଟ୍ ସହିତ ନିଜର ପୁରୁଣା ଶୈଳୀ ଦେଖାଇବା ଆରମ୍ଭ କରିଛନ୍ତି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆକୁ ଅସୁବିଧାରୁ ମୁକ୍ତ କରିବାରେ ଏକ ଛୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପନ୍ତ ବର୍ତ୍ତମାନ ଦ୍ୱିତୀୟ ଇନିଂସରେ ମଧ୍ୟ ଚମତ୍କାର ଇନିଂସ ଖେଳିଛନ୍ତି। ଏହା ସହ ପନ୍ତ 637 ଦିନ ପରେ ଟେଷ୍ଟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ମ୍ୟାଚ୍ର ତୃତୀୟ ଦିନରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସରେ ପନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନରେ ମାତ୍ର 67 ରନରେ 3 ୱିକେଟ୍ ଖସିଯିବା ପରେ ପନ୍ତ କ୍ରିଜ୍ରେ ପାଦ ଦେଇଥିଲେ ଏବଂ ସେ ଆସିବା ମାତ୍ରେ ଦୃଢ଼ ବ୍ୟାଟିଂ ଆରମ୍ଭ କରିଥିଲେ। ଦିନକର ଖେଳ ଶେଷ ହେବା ବେଳକୁ ସେ 12 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ତୃତୀୟ ଦିନ ପନ୍ତ ଇନିଂସକୁ ଆଗକୁ ନେଇଥିଲେ ଏବଂ ଏଥର ସେ ନିଜ ଆକାଉଣ୍ଟରେ ରନ୍ ଯୋଡ଼ିଥିଲେ। ପ୍ରଥମ ଅଧିବେଶନରେ ପ୍ରାୟ ଦେଢ଼ ଘଣ୍ଟା ଖେଳିବା ପରେ ପନ୍ତ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ସେ ନିଜ ଟେଷ୍ଟ କ୍ୟାରିୟରର ଦ୍ୱାଦଶ ଅର୍ଦ୍ଧଶତକକୁ 88 ବଲରେ ହାସଲ କରିଛନ୍ତି।